ଏହା ତ ଆପଣ ମାନେ ଜାଣିଛନ୍ତି ପୃଥିବୀ ପୃଷ୍ଠରେ ଜଳବାୟୁର ପରିବର୍ତ୍ତନ ବିଭିନ୍ନ ପ୍ରକାର ସମସ୍ୟାର କାରଣ ହୋଇଥାଏ କିନ୍ତୁ ଏହା ଜାଣିନଥିବେ ପୃଥିବୀ ପୃଷ୍ଠରେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ପୃଥିବୀର ଉଜ୍ଜ୍ୱଳତା ବା ଚମକ ଉପରେ ପ୍ରଭାବ ପକାଇଥାଏ ଯାହାକି ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିପାରିବେ ଜଳବାୟୁର ପରିବର୍ତ୍ତନ ପୃଥିବୀରେ ଅନେକ ପରିବର୍ତ୍ତନ ଆଣିଛି ଏହାଦ୍ୱାରା ପୃଥିବୀର ଉଜ୍ଜ୍ୱଳତା ବା ଚମକର ହ୍ରାସ ପାଇଛି ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପୂର୍ବ ଅପେକ୍ଷା ପୃଥିବୀର ଚମକ କମିଯାଇଛି ବର୍ତ୍ତମାନ ଆମର ପୃଥିବୀ 20 ବର୍ଷ ପୂର୍ବ ତୁଳନାରେ ଅଧା ୱାଟ୍ ପ୍ରତି ବର୍ଗ କିଲୋମିଟର କମ୍ ଆଲୋକ ପ୍ରତିଫଳନ କରୁଛି ଏହାର ଅର୍ଥ ହେଉଛି ସେତିକି ପରିମାଣର ଆଲୋକ ପୃଥିବୀ ପୃଷ୍ଠରେ ଅଟକି ଯାଉଛି ଯାହାକି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ହୋଇଥାଏ ମହାସାଗରଗୁଡ଼ିକର ଉତ୍ତପ୍ତ ଜଳ ଯୋଗୁଁ ଏଭଳି ହେଉଛି ବୋଲି ଅଧ୍ୟୟନରେ ସ୍ପଷ୍ଟ ହୋଇଛି ଏବଂ ଏହା ଜିଓ ଫିଜିକାଲ ଲେଟର୍ସରେ ପ୍ରକାଶ ମଧ୍ୟ ପାଇଛି ବୈଜ୍ଞାନିକ ସାଟେଲାଇଟ୍ ଦ୍ୱାରା ବିଶ୍ଳେଷଣ କରି ବିଗତ 2 ଦଶକରେ ପୃଥିବୀର ପ୍ରତିଫଳନରେ ଯଥେଷ୍ଟ ହ୍ରାସ ପାଇଥିବା କଥା ଜାଣିବାକୁ ପାଇଥିଲେ କେବଳ ସେତିକି ନୁହେଁ 20 ବର୍ଷ ପୂର୍ବେ ପୃଥିବୀର ଯେଉଁ ଚମକ ଥିଲା ଏବେ ସେଥିରେ ଅଧା ୱାଟ୍ ପ୍ରତି ବର୍ଗ କିଲୋମିଟର କମିଛି ଯାହା ଗତ 3 ବର୍ଷ ମଧ୍ୟରେ ଅଧିକ ହ୍ରାସ ହୋଇଛି ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକର 30% ଅଂଶ ପୃଥିବୀର ଉଜ୍ଜ୍ୱଳତା ବା ଚମକ ରୂପେ ପ୍ରତିଫଳିତ ହୋଇଥାଏ ଏବଂ ପୃଥିବୀର ପ୍ରତିଫଳନରେ 0.5% ହ୍ରାସ ହୋଇଥିବା କଥା ଗବେଷକମାନେ କହିଛନ୍ତି ଦକ୍ଷିଣ କାଲିଫର୍ଣ୍ଣିଆର ବିଗ୍ ବିୟର୍ ସୋଲାର ପ୍ରୟୋଗଶାଳାରୁ ପୃଥିବୀର ଚମକ ଉପରେ 1998ରୁ 2017 ଯାଏଁ ଅଧ୍ୟୟନ କରାଯାଇଥିଲା ଏବଂ ଶେଷରେ ଏହିସବୁ ଅଧ୍ୟୟନର ଫଳାଫଳକୁ ଯୋଡ଼ି ପରେ ଏହା ଜଣାପଡ଼ିଲା ଯେ ପୃଥିବୀର ଚମକ ଧୀମା ହୋଇଯାଇଛି